ଉତ୍ସବ ପଡ଼ିଆ ପାଚେରୀ ଭାଙ୍ଗି ସାତ ମାସ ହୋଇଗଲା, ହେଲେ ଦୃଷ୍ଟି ପଡ଼ୁନାହିଁ କାହାରି। ଆଉ କିଛିଦିନ ପରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଏକାଠି ହେବ ସମଗ୍ର କଳାହାଣ୍ଡି ଜିଲ୍ଲାର ଐତିହାସିକ ଓ ସମଗ୍ର କଳାହାଣ୍ଡିବାସୀ ଓ ପଡ଼ୋଶୀ ନୂଆପଡ଼ା, ନବରଙ୍ଗପୁର ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼। ହେଲେ ଦୁଃଖର ବିଷୟ, ଏହି ଏକତ୍ରିତ ହୋଇ ସାକ୍ଷାତ ହେବା ପଞ୍ଚାୟତ ପଡ଼ିଆର ପାଚେରୀ ଭାଙ୍ଗି ଦୀର୍ଘ ମାସ ହୋଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ବଡ଼ ବଡ଼ ପଦାଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଯେଉଁ ପଡ଼ିଆକି ଧର୍ମଗଡ଼ ସହର ମଝିରେ ଓ ରାଜରାସ୍ତାରେ ରହିଛି, ଏହି ଉତ୍ସବ ପଡ଼ିଆରେ ସମଗ୍ର ଧର୍ମଗଡ଼ ଜନସାଧାରଣଙ୍କର ନିର୍ଭର କରିଥାନ୍ତି। ସକାଳର ମର୍ଣ୍ଣିଂ ୱାକ୍ ହେଉ ଅଥବା ସନ୍ଧ୍ୟା ସମୟରେ ଯେମିତି ପାର୍କରେ ବୁଲିବା ପରି ବ୍ୟବହାର କରିଥାନ୍ତି, ସେହି ପଡ଼ିଆ ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି। ଏହି ବିଷୟରେ ଧର୍ମଗଡ଼ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁଙ୍କୁ ଆମ ପ୍ରତିନିଧି ପଚାରିବାରୁ, ଏହା ପିଡବ୍ଲ୍ୟୁଡି କରିବା କଥା, ଯଦି ନ କରନ୍ତି ହେଲେ ଏହି ଦୁଇ ତିନି ଦିନ ଭିତରେ ଆମେ କରିବୁ ବୋଲି ଶ୍ରୀ ସାହୁ ମତ ପ୍ରକାଶ ରଖିଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।